ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଗୋଟେ ନ୍ୟୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖିବା ଠାକୁର ଘରଟି ମୋର କେମିତି କ'ଣ ହେଇଛି, କ'ଣ ନାହିଁ। ଆସନ୍ତୁ ଦେଖିବା ଏବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଠାକୁର ଘର। କେତେ ସାରା ଠାକୁର ଅଛନ୍ତି ମୋର। ଶିବ ଅଛନ୍ତି, ସାଇବାବା ଅଛନ୍ତି, ଜଗନ୍ନାଥ, ଲକ୍ଷ୍ମୀ ମା, ଶ୍ରୀକୃଷ୍ଣ, ମା ମଙ୍ଗଳା, ଜଗନ୍ନାଥ। ଏଠି ବି ଜଗନ୍ନାଥ, ତାଙ୍କ ପାଖରେ ଗଣେଶଜୀ ଅଛନ୍ତି, ତାପରେ ମା ତାରିଣୀ ଅଛନ୍ତି। ଆକ୍ଚୁଆଲି ଜାଣିଛନ୍ତି ନା ସାଙ୍ଗମାନେ, ମୋ ମାମା ଯାଇଥିଲା ତାରିଣୀ ଆଉ ସିଏ ପୁଣି ଗୋଟେ ତାରିଣୀଙ୍କର ଫଟୋ ଧରିକି ଆସିଛି। ମୁଁ କହିଲି, ମା, ଏତେ ସାରା ମାନେ ରଖିଛି, ଜାଗା ନାହିଁ ନା, ନହେଲେ ମୋତେ ପୂଜା କରିବାକୁ ଅସୁବିଧା କିଛି ନାହିଁ କି ପ୍ରୋବ୍ଲେମ୍ କିଛି ନାହିଁ। ଆକ୍ଚୁଆଲି ମୋର ଜାଗା ନାହିଁ ରଖିବା ପାଇଁ। ଦେଖନ୍ତୁ ଆପଣ ଭଲସେ, କେଉଁଠି ଟିକେ ବି ସ୍ପେସ୍ ନାହିଁ ଯେ ଆଉ ଗୋଟେ ଠାକୁରଙ୍କୁ କେଉଁଠି ଆଣି ରଖିପାରିବେ। ତାପରେ ଏଇଠି ଯେଉଁ ଏଇ ଯେଉଁ ଫ୍ରଣ୍ଟଟା ଟିକେ ଫାଙ୍କା ଦେଖାଯାଉଛି, ଆପଣ ଦେଖୁଥିବେ ଏପଟେ ଆଉ ଏପଟେ ବି, ମୋତେ ଟିକେ ଭଲ ଲାଗୁନି। ଆକ୍ଚୁଆଲି ଠାକୁରଙ୍କ ଆଗରେ ଆଉ ଗୋଟେ ଠାକୁରଙ୍କୁ ଆଣି ରଖିବା ପାଇଁ ଟିକେ ପସନ୍ଦ ଆସୁନି, ସେଥିଲାଗି ରଖୁନି। ଦେଖିବା, ଆଉ ଗୋଟେ କେଉଁଦିନ ଦେଖିକି ସବୁ ସେଟ୍ ସାଟ୍ ପୁଣି ଆଉଥରେ କରିବାକୁ ପଡ଼ିବ ବାଗେଇକି। ପୁଣି ଏଇଟା ସବୁ ଟୋଟାଲ୍, ଏ ସବୁ ଟୋଟାଲ୍ ତାଙ୍କର ଯେଉଁ ବକ୍ସ ଭଳିଆ ରଖିଛନ୍ତି, ସେ ବସିଛନ୍ତି ସବୁ, ସିଂହାସନ ଯେଉଁ କହୁଛି, ତାକୁ ଟୋଟାଲ୍ କାଢ଼ିବି, ପୁଣି ଆଉଥରେ ବନେଇବି ଭଲସେ, ଯେମିତି ସମସ୍ତେ ରହିପାରିବେ। ଆଉ ଦେଖିଲେ ତ ଆପଣମାନେ ଯାଉଛନ୍ତି। ଦେଖନ୍ତୁ, ମୁଁ ଟିକେ ଦୂରକୁ ଯାଇକି ଦେଖାଉଛି କେମିତି କ'ଣ ହେଇଛି, କ'ଣ ନାହିଁ ଠାକୁର ଘରଟି ମୋର। ଆଉ ଲାଇଟ୍ ବି ଲଗେଇ ଦେଇଛି ମୁଁ। ଦେଖନ୍ତୁ, ଇଏ ହେଉଛନ୍ତି ଠାକୁର ଘର। ଏମିତି ଛୋଟ ମୋଟ କରି ଯାହା ଯେମିତି ଟିକେ ପୂଜା କରି ଠାକୁରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଠାକୁର ସନ୍ତୁଷ୍ଟ ହେଇପାରୁନାହାନ୍ତି। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ଆଉ କ'ଣ କହିବା? ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ଆଙ୍କୁ ଆମେ ଆଣିଥିଲୁ କେଉଁଠୁ କହିଲେ, ଆମର ଦଶହରା ହେଉଥିଲା କଟକରେ, ମୀନା ବଜାର ପଡ଼ିଥିଲା ଆମ ରୁମ୍ ପାଖରେ କିନା, ତ ଯାଇଥିଲୁ ଆମେ, ସେଇଠୁ ଆଙ୍କୁ ଆଣିଥିଲୁ। ଆଙ୍କୁ ବି ରଖିବା ପାଇଁ ଜାଗା ନାହିଁ, ଯେହେତୁ ଭିତରେ ଭିତରେ ତ ଆପଣ ଦେଖୁଛନ୍ତି କେଉଁଠି ବି ଜାଗା ନାହିଁ, ଆଙ୍କୁ କେଉଁଠି ରଖିବି? ସେଥିଲାଗି ତାଙ୍କୁ ମୁଁ ସେ ଉପରେ ଏମିତି ରଖିଦେଇଛି। ଆଉ ପୂଜା ପାଉଛନ୍ତି, ଫୁଲ ପାଣି ପାଉଛନ୍ତି, ସେଇଠି ଧୂପ ଟିକେ ବୁଲା ହେଉଛି, ଆଉ କ'ଣ କରିବା? ଆଉ ଏସବୁ ଶୋକୁ ଏମିତି ଆଣିକି ଲାଇଟ୍ ଲଗେଇଛି, ଯେଉଁଥିପାଇଁ କି ଲାଇଟ୍ଟା ଫୋକସ୍ ପଡ଼ୁନି ଆର। ଆଉ ଏମିତି ଦୁଇଟା ଆଣିଛି ମୁଁ, ସେଇଟା ବି ସେଇ ମୀନା ବଜାରରୁ ନେଇ ଆସିଥିଲି। ଭଲ ଲାଗିଲା, ଠାକୁରଙ୍କ ସାଇଡ଼୍ ମାନେ କେମିତି ରଖିବି, ନହେଲେ ଏମିତି ଏଇ ଷ୍ଟାଣ୍ଡଟା ଯେଉଁ ରଖିଛି ତାଙ୍କ ଏହା ଉପରେ ଯେମିତି ବର୍ତ୍ତମାନ ଅଛନ୍ତି ସବୁ, ରଖିବା ପାଇଁ ଆଣିଛି। ଆଉ ଦେଖାଯାଉ କ'ଣ କେମିତି ଚାଲିଛି। ଆଉ ଆଉ ସାଙ୍ଗ ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ଜିନିଷଟି, ଏଇଟା ହେଉଛି ମୁଁ ଆଣିଥିଲି ପୁରୀରୁ। ଏଇଟା ମୋର ଦେଖାଉଛି ତାକୁ କେମିତି କ'ଣ ସେ ହେଉଛି। ଏମିତି ସିଏ ଆକ୍ଚୁଆଲି ଏମିତି ଏମିତି ସବୁ ଡ୍ରପ୍ ଠପ୍ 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 ଡ୍ରପ୍ ପଡ଼ିଲା ଲାଗି ପଡ଼ୁଛି। ଆଉ ଏଇଟା ହେଉଛି ମୋ ସାନ ଭଉଣୀର, ସିଏ ବି ଆଣିଥିଲା ସେଇ ପୁରୀରୁ, କିନ୍ତୁ ତାର ଓଲଟା। ମୋର ମୋର ଦେଖନ୍ତୁ, ଉପରୁ ତଳକୁ ଠପ୍ ଠପ୍ ପଡ଼ୁଛି, ତାର ତଳୁ ଯାଉଛି ଉପରକୁ, ଏମିତି ସବୁ ସୁ ସୁ ହେଇକି ଏମିତି ଜେଲ୍ ଟାଇପ୍ର ଜିଙ୍ଗ ଗଲା ଭଳିଆ। ଭଲ ବି ହେଇଛି, କିଛି ଖରାପ ନାହିଁ, ଚଳିବ। ନିଜେ ନିଜେ କହିଦେଉଛି ଭଲ ହେଇଛି ବୋଲି। ଆଉ ଦେଖନ୍ତୁ, ଏଇଠି ବି ମାଆଙ୍କର। ଆକ୍ଚୁଆଲି ସାନ ଭଉଣୀ ଅଫିସ୍ ସବୁ ଗିଫ୍ଟ ମିଳିଥିଲା, ଏଇଟା ବୋଧେ ନୂଆ ବର୍ଷରେ ମିଳିଥିଲା ନା କ'ଣ। ଯେହେତୁ ଠାକୁରଙ୍କ ଫଟୋ ଅଛି, ମୋତେ ଟିକେ ଭଲ ଲାଗିବ, ତେଣୁକରି ମୁଁ ତାଙ୍କୁ ଧୂପ ଦୀପ ଦେଇ, ଚନ୍ଦନ ସିନ୍ଦୁର ଲଗେଇ ଦେଇ ପୂଜା ପୂଜି କରୁଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାବା, ତାଙ୍କ ଫଟୋ ଇଏ। ବାବାଙ୍କୁ ବି ରଖିକି ପୂଜା କରୁଛି। ଆଉ ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ଆଉ ଏଠି ବି ଏମିତି ଅଛନ୍ତି ଠାକୁରଙ୍କ ଫଟୋ, ଗୋଟେ ଫଟୋ। ଆଉ ଏଠି ମୋ ବାବାଙ୍କ ବଡ଼ ଝିଅ ମାନେ ମୁଁ, ଏଠି ସାନ ଝିଅ ମାନେ ମୋ ସାନ ଭଉଣୀ। ଆଉ ମୋ ମାମାର ଫଟୋ ଯେହେତୁ ଗୋଟିକାଟେ ନାହିଁ, ବନେଇଦେବା ଏଥରକ। ବନେଇଦେଲେ ଏଇଠି କେଉଁଠି ସେଟ୍ ସାଟ୍ କରିବାକୁ ସୁବିଧା ହେବ। ଆଉ ମୋତେ ସମସ୍ତେ ପାଟି କରୁଥିଲେ, କହିଲେ ବାବାଙ୍କ ଫଟୋ ଉପରେ ଠାକୁରଙ୍କ ଜଗନ୍ନାଥଙ୍କ ଫଟୋ ରଖିଛ ତ ତମ ଦୁଇ ଭଉଣୀଙ୍କ ଫଟୋ ଏଠି ସବୁ କାଢ଼ିଦିଅ, ଏମିତି ରଖନି, ଏମିତି ରଖନ୍ତିନି, କାରଣ ଆମେ ଧୂପ ବି ବୁଲଉଛୁ ଏମିତି ଉପରୁ ତଳେ ଯାଇ, ମୁଁ ବୁଲେଇକି ନେଇ ଆସୁଛି। ସେଥିଲାଗି ମନା କରାହେଇଛି ରଖିବା ପାଇଁ। ଦେଖୁଛି ସୁବିଧା କେଉଁଠୁ କଲେ ଏଇପଟ ଏପଟ ସାଇଡ଼୍କୁ, ଏପଟ ସାଇଡ଼୍କୁ ଆଣିକି ଲଗେଇବି ନହେଲେ। କିନ୍ତୁ ଏଇଟା ହେଉଛି କ'ଣ ଏଣ୍ଟ୍ରାନ୍ସ ନା, ମାନେ ରୁମ୍ ଘରର, ଏଇଟା ହେଉଛି ଘରର ବାଟ ମୁହଁ ସାମ୍ନା ପଟଟା। ଏ ସାମ୍ନା ପଟର ହେଉଛି ସାମ୍ନା, ମାନେ ଇଏ ସିଧା ପୁରା ତ ଯିଏ ଗୋଟେ ରୁମ୍କୁ ପଶିଲେ ଫୋକସ୍ ପଡ଼ିବ ଆଗ ଆସିକି ଏଇ ଜାଗାରେ ତାଙ୍କର। ଆଉ ସେଥିଲାଗି ରଖିଛି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଆଉ ଏଇଟା ମୁଁ ମୋ ମାମା ପାଇଁ ତିଆରି କରିଛି, କିନ୍ତୁ ଭଲସେ ଟିକେ ଚେଷ୍ଟା କରିଥିଲି, ହେଇପାରିଲାନି। ଯେତିକି ଯାହା ବି ହେଇଛି ଭଲ ହେଇଛି, ମୁଁ ଖୁସି ଅଛି, ସେଥିପାଇଁ କିଛି ଅବଜେକ୍ସନ୍ ନାହିଁ ମୋର। ଆଉ ଚଳିବ, ଆଉ ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବା ଗୋଟେ ଭଲସେ କରିବା ପାଇଁ। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ଇଏ ବି ହେଉଛନ୍ତି ଜଗନ୍ନାଥ। ଆଉ ଇଏ ହେଉଛି ସାନ ଭଉଣୀକି ମିଳିଛି ଉପହାର ଦିୱାଲୀ ପାଇଁ। ଦେଖନ୍ତୁ, ତାଙ୍କ ଅଫିସର ନାଁ ବି ଏଠି ଲେଖା ହେଇଛି, ବିଭୂତି ଭୂଷଣ ମହାପାତ୍ର। ଆଉ ଦେଖନ୍ତୁ, ସବୁ ଲେଖା ହେଇଛି ଏଠି। ଏଇଟା ଇଏ ହେଉଛି ଏ ବର୍ଷ ମିଳିଛି, ମାନେ ଗଲା କାଲି ଆଣିକି ଆସିଛି ସେ। ଆଉ ଇଏ ହେଉଛନ୍ତି ମାନେ ଗଲା ବର୍ଷର। ହଁ, ଇଏ ଟିକେ ବଡ଼ ସାଇଜ୍ ଅଛନ୍ତି ଆଉ ତିନି ଠାକୁରଙ୍କ ଫଟୋ ଏକାଠି ଅଛନ୍ତି। ଇଏ ଟିକେ ଛୋଟ ଅଛନ୍ତି, କିନ୍ତୁ ଗୋଟିଏ ଠାକୁର ଅଛନ୍ତି। ଭଲ ବି ଅଛନ୍ତି, କିଛି ଖରାପ ନାହିଁ, ଚଳିବ। ଦେଖନ୍ତୁ କେମିତି କ'ଣ ହେଇଛି। ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ସେଥିରେ ଯିଏ ଆଙ୍କୁଛନ୍ତି, ତାଙ୍କ ହାତମାନଙ୍କୁ ଧନ୍ୟବାଦ ଦେବା କଥା। ସେ ମାନେ ସେ ତୁଳି ଧରିକି ଯାହା ବି ଆଙ୍କିଥିଲେ, ତାଙ୍କ ହାତରେ ଗୋଟେ ମାନେ ସୁନ୍ଦରତା ଗୋଟେ ଅଛି, କଳା ଗୋଟେ ଅଛି। ଆଉ ଆମେ ତ ସାମାନ୍ୟ ମାତ୍ର। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ଏମିତି ତ ବହୁତ ସାରା କଥା ହେବା ଆଉ ଭିଡ଼ିଓଟି ବହୁତ ଲମ୍ବା ବି ହେଇଯାଉଛି। ଦେଖନ୍ତୁ, ମୋ ରୁମ୍ ପାଇଁ ଆକ୍ଚୁଆଲି ରୁମ୍ରେ କିଛି ନଥିଲା ନା ଘଣ୍ଟା ଫଣ୍ଟା କିଛି ଥିଲା। ଗୋଟେ ଘଣ୍ଟା ଏଇଟାକୁ ଆଣିଛି, ଏଇଟାକୁ ଆଣିଥିଲି ଘଣ୍ଟାଟା। ଦେଖନ୍ତୁ କେମିତି କ'ଣ ହେଇଛି। ତଳେ ବି ଗୋଟେ ଷ୍ଟିକର୍ ଲଗେଇ ଦେଇଛି ଏମିତି, ମୋ ନାଁ ଆଉ ମୋ ଭଉଣୀ ନାଁ ଲେଖିକି ତଳେ ଗୋଟେ ମାରିଦେଇଛି। ଆଉ ଏଇ ଜିନିଷଟିକୁ ମୁଁ ଆଜି ବନେଇଛି। ଏଇ ଜିନିଷଟିକୁ ମୁଁ ଆଜି ବନେଇଛି, କିନ୍ତୁ ତା ଭିତରେ କିଛି ଡେକୋରେଟ୍ କରିନି ବୋଲି ଭଲସେ ସେଥିପାଇଁ ଦେଖାଉନି, କିନ୍ତୁ ସେତିକି ଦେଖିଥାନ୍ତୁ। ଆଉ ଇଏ ଦେଖନ୍ତୁ, ସାମ୍ନାଟା ପୁରା ଫ୍ରଣ୍ଟ କେମିତି କ'ଣ ଲାଗୁଛି, ଆପଣ ଟିକେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କ୍ୟାଲେଣ୍ଡର ଫଟୋ ମୁଁ ଏଠି ରଖିଛି। କ୍ୟାଲେଣ୍ଡରଟେ ସେ ଜାଗା ନାହିଁ ଯେହେତୁ ରହିଛି। ଆଉ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିକି ଦେଖାଉଛି। ମୁଁ କିଛିଟା ଲିଚୁ ଲଗେଇଛି, କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ସତରେ ୟାଙ୍କୁ ମାନେ ମୋ ଠାକୁରଙ୍କ ଘରର ଯେଉଁ ଡୋର୍ ସ୍କ୍ରିନ୍ ପଡ଼ିଛି, ଯେମିତି ଲାଗୁଛି ମନ୍ଦିର ଭିତର। ହଉ ଜଗନ୍ନାଥ, ଯେତିକି ମୁଁ ପାରୁଛି ସେତିକି କରୁଛି, ଆଉ କ'ଣ କରିବି? ଏଇ ଯେଉଁ ଲିଚୁ ଲାଇଟ୍ ଲଗେଇଛି, ସେଇଟା ସାନ ଭଉଣୀ ଆଣିଥିଲା ଅନଲାଇନ୍ରୁ। ଛୋଟ ଟିକେ ଅଛି, ସେଥିପାଇଁ ଭଲସେ ମାରିନି, ଖାଲି ଏମିତି ଟିକେ ଲଗେଇ ଦେଇଛି। ଆଉ ହଉ ଛାଡ଼ନ୍ତୁ ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା ବାହାରର ନଜାରା ଟିକେ। ଇଏ ହେଉଛି ଛୋଟିଆ ରୁମ୍ଟା ତ ଆମର, ଯେହେତୁ ଭଡ଼ା ହେଉଛୁ ଆମେ ଏଇଟା। ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଝରକା ପାଖରେ ଛିଡ଼ା ହେଲେ ବାହାରର ନଜାରାଟା କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛି ଆମ ରୁମ୍ ପାଖର ଘର ଯେଉଁଟା। ଦେଖନ୍ତୁ କେମିତି ଲିଚୁ ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ସେପଟରେ ବି ତାଙ୍କ ଘର ସେପଟ ସାଇଡ଼୍, ସେଇଟା ଆଉ ଗୋଟେ ସେପଟ ସାଇଡ଼୍, ଏମିତି ବହୁତ ସାରା ଲାଗିଛି। ୱାଓ, ଛାତ ଉପରକୁ ମୁଁ ଗଲେ ନା ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓ କରିକି। ଆଉ ଆହୁରି ବହୁତ ସାରା ଲାଇଟ୍, ଚାରିଆଡ଼େ ଲାଗିଛି ଲିଚୁ ଲାଇଟ୍। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କିନ୍ତୁ ନା, ଏଇ ଯେଉଁ ସେଇ ଯେଉଁ ଡେକୋରେଟ୍ ହେଇଛି, ତାଙ୍କର ଡିଜାଇନଟା ବଢ଼ିଆ ଲାଗୁଛି। ମାନେ ପୁରା ଟୋଟାଲ୍ ମନ୍ଦିର ଘର ଏମିତି ମାନେ ବନେଇ ଦେଇଛନ୍ତି ପୁରା, ଆଉ ଭଲ ଲାଗୁଛି ଡେକୋରେଟ୍ଟା। ଦେଖନ୍ତୁ କେମିତି କ'ଣ ହେଇଛି। ହେଉଛି ଦିୱାଲି ପୂର୍ବ ଦିନ ରାତିର ନଜାରା। ବାଣ ବି ବହୁତ ସାରା ଫୁଟୁଛି, ଆୱାଜ ବି ହେଉଛି। ଆଉ ଛାତ ଉପରକୁ ଗଲେ ଭଲସେ ଜାଣିହେବ କେଉଁ କେଉଁଠୁ ଲାଇଟ୍ ଲାଗିଛି, କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ମାନେ ଏଇଟା ଆକ୍ଚୁଆଲି ଏଇ ପଟ ଗଳିଟା ହେଉଛି ଆମର ଘରର ପଛପଟ, ବୁଝିଲେ କି? ତ ଏଇଟା ହେଉଛି ଟୋଟାଲ୍ ଲମ୍ବା ହଲ୍। ଯେଉଁ ଏଇ ଯେଉଁ ହଲ୍ଟା ଅଛି, ଏଇ ଯେଉଁ ଟୋଟାଲ୍ ବ୍ଲାକ୍ ଦେଖାଯାଉଛି, ଏତକ ହେଉଛି ଗୋଟେ ଆଜବେଷ୍ଟ ଘର। ଗୋଟେ ନୁହଁ, କିଛି ଅଛନ୍ତି, ଚାରି ପାଞ୍ଚ ଜଣ ଫ୍ୟାମିଲି ଅଛନ୍ତି, ତାଙ୍କର ଫ୍ୟାମିଲିକୁ ନେଇକି ଭଡ଼ା ଅଛନ୍ତି ସବୁ। ତାଙ୍କ ଘରେ ଦେଖନ୍ତୁ କେମିତି ଲାଗିଛି ଲିଚୁ ଲାଇଟ୍। ୱାଓ, ମସ୍ତ ଲାଗୁଛି। ସେ ଯେଉଁ ବୁଲୁଛି ଚକ୍ରି ଚକ୍ରି ହେଇକି, ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଘରଟା ନା କ'ଣ ଆସୁନି, ହଁ, ଏଇ ଯେଉଁ ଘରଟା, ଏଇଟା ନା ଏଇ ଟିକେ ପୂର୍ବରୁ ଜଷ୍ଟ ପକାପକି କରୁଥିଲେ, ଲଗେଇ ନଥିଲେ ଲାଇଟ୍, ତାଙ୍କର ପକଉଥିଲେ। ଏଇଟା ଦେଖନ୍ତୁ, କେତେ ଜଲ୍ଦି ପକେଇ କନେକ୍ସନ୍ ଦେଇ ଲାଇଟ୍ ଲଗେଇଦେଲେ, ମସ୍ତ ଲାଗୁଛି। ଆଉ ସେପଟେ ବି ଆହୁରି ଲାଗିଛି। ହଁ, ଆଉ ଏମିତି କିଛି କିଛି ଲାଗିନି। ଆଉ ଏଇ ସାମ୍ନା ଘରଟା, ଏଇ ଯେଉଁ ସାମ୍ନା ଘରଟା ମଝିରେ ଫାଙ୍କା ଅଛି, ଏଇଟା ଲାଗିବନି। ଗଲା ବର୍ଷ ଲାଗିଥିଲା, ଏ ବର୍ଷ କ'ଣ ସେ ମନ ମାରି ଯାଇଛନ୍ତି, ବର୍ଷିକିଆ ଯାଇନି, ଲାଗିବନି ସେଥିପାଇଁ। ଆଉ ଠିକ୍ ଅଛି, ମୁଁ ଏବେ ଛାତ ଉପରକୁ ଯିବି ଆଉ ଟିକେ ପରେ, ଆଉ ଦେଖିବି, ଭିଡ଼ିଓ ଦେଖିବି ଆପଣମାନେ କେମିତି କ'ଣ ହେଇଛି। ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି ଛାତ ଉପରକୁ ଯିବି, କାରଣ ଏଇଟା ବହୁତ ବଡ଼ ଭିଡ଼ିଓ ବି ହେଇଯାଉଛି। ଆଉ ଆପଣମାନେ ତ ରୁମ୍ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ମୋର ଗଛଟିକି, ମନି ପ୍ଲାଣ୍ଟ ଗଛ କେମିତି କ'ଣ ହେଇଛି। ମୁଁ ନା ସବୁ ଗଛ ମାନେ ଆକ୍ଚୁଆଲି ପତ୍ର ଯେଉଁ ହେଇଛି ଗଛର, ସବୁ ପତ୍ର ମାନେ ମୁଁ ସବୁ ନାଁ ନାଁ ଲେଖିଦେଇଛି, କେଉଁଠି ମେହେନ୍ଦି କରିଦେଇଛି, ଏମିତି ଅସନା ମସନା ସବୁ କରିଦେଇଛି। ଏମିତି ଆଉ ଚାଲିଛି ମୋର ଗଛଟି। ଯାଇ ହଉ, ବଢ଼ୁଛି ଟିକେ ଆସ୍ତେ ଆସ୍ତେ। ଆଉ ଆକ୍ଚୁଆଲି ହେଇ ଆସିଥିଲା ସେ, ଏ ଯାଏଁ ପଳେଇ ଆସିଥିଲା। ମୁଁ ଏ ମୂଳରୁ ଟିକେ ତାର ପତ୍ର ବଡ଼ ବଡ଼ ହେଇଯାଇଥିଲା, ସେ ପତ୍ରକୁ ମୁଁ ଛିଣ୍ଡେଇ ଦେଇଛି, କାହିଁକିନା ଏତେ ବଡ଼ ଦରକାର ନାହିଁ ମୋର। ଜଷ୍ଟ ଏତିକି ହେଲେ, ଆଉ ଟିକେ ହେଲେ ଏତିକି ଖଣ୍ଡେ ବଢ଼ୁ, ବେଶୀ ନ ବଢ଼ୁ। ଆଉ ଦେଖିଲେ ତ ଏମିତି ସବୁ ଚାଲିଛି ଆମର ସବୁ ରୁମ୍ର ଡେକୋରେଟ୍ କେମିତି କ'ଣ ହେଇଛି କ'ଣ ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ମୋ ଭଗବାନ କେମିତି କ'ଣ ଲାଗୁଛନ୍ତି, ଠାକୁର ଘରଟି ମୋର କେମିତି କ'ଣ ହେଇଛି, କି ଆଉ କିଛି ଏକ୍ସଟ୍ରା କଲେ ଭଲ ହେବ। ଆଉ ଏମିତି ସବୁ ଟିକେ ଯାହା ଯେମିତି ଆପଣ ଜାଣିଛନ୍ତି କହିବେ। ମୁଁ ତ କିଛି ଜାଣିନି, ମୁଁ ଯେତିକି ଜାଣିଛି ସେତିକି କରିଛି। ଆହୁରି ଡେକୋରେଟ୍ ହେବ। ମୁଁ ଭାବୁଛି ଏଇଠି ଯେଉଁ ଜଗନ୍ନାଥ ରଖିଛୁ, ଆଙ୍କୁ ଏଠି ନ ରଖିକି ଏମିତି କାନ୍ଥରେ ଟଙ୍ଗେଇବି। ଏଇଠି ଟିକେ ଫାଙ୍କା ଲାଗୁଛନ୍ତି। ଆକ୍ଚୁଆଲି ଫଟୋଟି ସିନା ଲାଗିଛି, କିନ୍ତୁ ଫାଙ୍କା ଫାଙ୍କା ଲାଗୁଛନ୍ତି। ଭାବୁଛି ସେଇ ଜାଗାରେ ଲଗେଇଦେବି କି କ'ଣ କରିବି, ଏମିତି କିଛି ଗୋଟେ କରିବି। ଆଉ ଦେଖିବା କ'ଣ ଗୋଟେ ହେବ। ଆଉ ହଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭିଡ଼ିଓଟି ବହୁତ ଲମ୍ବା ବି ହେଇଯାଉଛି, ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ହଉ ସାଙ୍ଗମାନେ, ଜୟ ଜଗନ୍ନାଥ।